ଜୁହାରଗେ ଆଙ୍ଗେ ତି ପୁକ୍ସିଦୁ ତିସିଂ ଆପେମାନଙ୍କ ତାରାରେ ଏ ସୁର ଆଶାରେ ଖବର ଆଗ ବିଟା ଗାଡ଼ାଲି ଜୋ କହିବ ହୋ କୁଇନ୍ ଅଗୈ କଦରେ ଯେ ଆବୁଏ ଆବୁ ହାପନୁଙ୍କ ମାନେ ଓନ୍ଲି ଫିମେଲ୍ ପାର୍ଟିସିପେଟ୍ ସେନାବୁତନେ ଏନକା ସୁ ଆଞ୍ଜାତେ ଆଞ୍ଜା ଆଲି ଆଲିଆ ଡିସ୍କ୍ରିପ୍ସନ୍ରେ କଣ୍ଟାକ୍ଟ ନମ୍ବର ଆମ ଖେଳେ ଆର୍ ଯୋଗାଯୋଗ ହବ ଏନା ଧର ଆବୁଏ ହୋ କୁଇନ୍ ହିସେପ୍ସନ୍ରେ ସିଲେକ୍ସନ୍ ହବ ନା ଆଜି ଏଗାର ଧର ଯେଉଁ ପୁରା ଏତେ ପୁରା ଧର ଯେଉଁ ଇନଫର୍ମେସନ୍ ନାମ ସେନା ବେତନା ଥାଉ ଆବୁ ଆଲିଂ ଡିସ୍କ୍ରିପ୍ସନ୍ରେ କଣ୍ଟାକ୍ଟ ନମ୍ବର ମିନା ଆର୍ ଯୋଗାଯୋଗ କେତେ କନଫର୍ମ ସବି ଡିଟେଲ୍ସ ଇଦିକେବ ଆର୍ ପୁରା ତ କାଲିଙ୍କ ଆଜି ନେତନା ଆବୁ 7 ତାରିଖ ମୁସିଂ 7 ତାରିଖ ଜୁନ୍ 7 ତାରିଖ ତ ନେତନା ଷ୍ଟାର୍ଟ ହଉଥିନେ ଆବୁ ହୋ କୁ ଇଣ୍ଡିଆ ମାନେ ନେତନ ଭିଡ଼ିଓ କଲେକ୍ସନ୍ ତ କୁଲତେ ହବ ଆପିଆ ଆର୍ ଚିଲ୍କେ କୁଲିଆ ପେ ଚିଲ୍କେ ବାଇ ଏ ପେନା ମୋତେ ଯୋଗାଯୋଗ ଲାଗେନ ଆବୁ ଡିସ୍କ୍ରିପ୍ସନ୍ ନା କଣ୍ଟାକ୍ଟ ନମ୍ବର ଡିସ୍କ୍ରିପ୍ସନ୍ କଣ୍ଟାକ୍ଟ ନମ୍ବର ଯୋଗାଯୋଗ ପେ ଆର୍ ଫୋନ୍ ଏପେ ମେଦି ଚିଲ୍କେ ଆର୍ପା ଚିଲ୍କେ ପ୍ରୋଗ୍ରାମ୍ ହବା ନା ଚିଲ୍କେ ସିଷ୍ଟମ୍ ତେ ହବା ଆଉ ସିଲେକ୍ସନ୍ ପ୍ରୋସେସ୍ କରିନା ଡିଟେଲ୍ସ ଆଲେ ଆପଣମାନଙ୍କ ତଳରେ ସେୟାର୍ ହେଲେ ଏମିତି ପୁରା ତ କାଲିଙ୍କା ଯିଏ ନି ତାର୍କେ ସାର୍ କହିଲେ ପ୍ରତ୍ୟେକ ଯୁବନ୍ତେ ଜୁହାର।